ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଲଗାତାର 2 ଦିନ ଛୁଟି ଘୋଷଣା ରାଜ୍ୟରେ ବନ୍ଦ ରହିବ ସ୍କୁଲ କଲେଜ। ଫେବୃଆରୀ 26ରେ ମହାଶିବରାତ୍ରୀ ଏବଂ 27 ତାରିଖରେ ଏମଏଲସି ନିର୍ବାଚନ ଉପଲକ୍ଷେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ବିଭିନ୍ନ କାରଣରୁ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ପୁଣି ଥରେ ଫେବୃଆରୀ 26 ଏବଂ 27 ତାରିଖ ଅର୍ଥାତ୍ 2 ଦିନ ଛୁଟି ରହିବ। 26 ଫେବୃଆରୀରେ ମହାଶିବରାତ୍ରୀ ଅବସରରେ ସରକାରୀ ଛୁଟି ରହିବ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାର ଏହା ଉପରେ ଏକ ସରକାରୀ ବୟାନ ଜାରି କରିସାରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ କାର୍ଯ୍ୟାଳୟ ପାଇଁ ଛୁଟି ରହିବ ବୋଲି ସ୍ପଷ୍ଟ କରାଯାଇଥିଲା। ସେହିପରି ଫେବୃଆରୀ 27 ତାରିଖରେ ଆନ୍ଧ୍ରପ୍ରଦେଶ ସରକାର ଏମଏଲସି ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଛୁଟି ସ୍ନାତକ ଏମଏଲସି ନିର୍ବାଚନରେ ଛାତ୍ର ଶିକ୍ଷକ ଏବଂ ସରକାରୀ କର୍ମଚାରୀମାନଙ୍କୁ ଭୋଟ ଦେବାର ଅଧିକାର ପ୍ରୟୋଗ କରିବା ପାଇଁ ଏହି ସୁଯୋଗ ପ୍ରଦାନ କରାଯାଇଛି। ପୂର୍ବ ଏବଂ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ସ୍ନାତକୋତ୍ତର ଏମଏଲସି ନିର୍ବାଚନ ପାଇଁ ମତଦାନ ଚଳିତ ମାସ 27 ତାରିଖରେ ଅନୁଷ୍ଠିତ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିବେକ ଯାଦବ ଭୋଟର ଥିବା ସରକାରୀ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଆକସ୍ମିକ ଛୁଟି ପ୍ରଦାନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ନିର୍ବାଚନ ରିଟର୍ଣ୍ଣିଂ ଅଧିକାରୀ କହିଥିଲେ। ଏମଏଲସି ନିର୍ବାଚନ ସମୟରେ ନିଯୁକ୍ତିଦାତାମାନେ ମଧ୍ୟ ବେସରକାରୀ କର୍ମଚାରୀମାନଙ୍କୁ ଭୋଟ ଦେବାର ଅଧିକାର ପ୍ରୟୋଗ କରିବାକୁ ପରାମର୍ଶ ଦିଆଯାଇ